ମିଶନ ଶକ୍ତି ମାଆମାନଙ୍କ ପାଇଁ ଆସିଲା ବର୍ତ୍ତମାନର ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଏଣିକି 60 ବର୍ଷ ପରେ ମିଶନ ଶକ୍ତି ମାଆମାନେ ପେନ୍ସନ୍ ପାଇବେ। କୃଷ୍ଣପ୍ରସାଦ ପ୍ରଚାର ମଞ୍ଚରୁ ପାଣ୍ଡିଆନଙ୍କ ବଡ଼ ପ୍ରତିଶ୍ରୁତି। ପୁରୀ କୃଷ୍ଣପ୍ରସାଦରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ତିନୋଟି ଦସ୍ତଖତ କଥା କହିଛନ୍ତି। ପୁରୀ ବାସିନ୍ଦାଙ୍କ ଆଶୀର୍ବାଦ ହେଲେ ଏଠାରେ ବିଜେଡିର ବିଧାୟକ ଓ ସାଂସଦ ପ୍ରାର୍ଥୀ ଜିତିବେ। ଜୁନ୍ 9ରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ତିନୋଟି ଦସ୍ତଖତ କରିବେ। ପ୍ରଥମରେ ମାଗଣା ବିଜୁଳି ବିଲ୍ ଉପରେ ଦସ୍ତଖତ କରିବେ। ଜୁଲାଇ ଠାରୁ ଆଉ ବିଜୁଳି ବିଲ୍ କଞ୍ଜୁମରଙ୍କ ଘରକୁ ବିଦ୍ୟୁତ୍ ବିଲ୍ ଆସିବ ନାହିଁ। ଦ୍ୱିତୀୟରେ ବିଏସ୍କେୱାଇ କାର୍ଡ଼ ଯୋଜନା, ଯେଉଁଥିରେ ବାକି ରହିଯାଇଥିବା ପ୍ରତି ପରିବାରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଆଯିବ। ତୃତୀୟ ଦସ୍ତଖତ କରି ମିଶନ ଶକ୍ତି ମାଙ୍କର ବହୁ ଦିନର ଇଚ୍ଛାକୁ ପୂରଣ କରିବେ ବୋଲି ପାଣ୍ଡିଆନ କହିଛନ୍ତି। ବହୁ ଦିନରୁ ମିଶନ ଶକ୍ତି ମାଙ୍କର ଦାବି ଥିଲା କି ସେମାନଙ୍କୁ ଭତ୍ତା ମିଳୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୁନ୍ 9 ତାରିଖରେ ଶପଥ ନେବା ପରେ ସେମାନଙ୍କ ଏହି ଇଚ୍ଛାକୁ ପୂରଣ କରିବେ। ମିଶନ ଶକ୍ତି ଗ୍ରୁପର ମାଆମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବ ବୋଲି ପ୍ରଚାର ମଞ୍ଚ ଉପରୁ ପ୍ରତିଶ୍ରୁତି ଦେଇଛନ୍ତି ଭି କେ ପାଣ୍ଡିଆନ।